ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ମାନେ ଓଡ଼ିଆ ନବବର୍ଷ, ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ମାମା ସହିତ ମୁଁ ଯାଇଥିଲି ଟିକେ ହନୁମାନ ମନ୍ଦିର ଆଉ କାଳୀ ମନ୍ଦିର ବି ଯାଇଥିଲି। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେଉଁଥିପାଇଁ କି ଆପଣମାନଙ୍କୁ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗେଇ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟିକେ ଦୀପ ଦେଲୁ ଆଉ ତ ଚାଲନ୍ତୁ। ଏବେ ତ ବହୁତ ଫାଙ୍କା ଅଛି ମନ୍ଦିର, ଆପଣମାନଙ୍କୁ ତ ଦେଖେଇଦେଲି ଆଗରୁ ଥରେ ହନୁମାନ ମନ୍ଦିର ବହୁତ ଭିଡ଼ ଥିଲା। ତ ଚାଲନ୍ତୁ ଆମେ ଯିବା, ଏ ସେପଟେ ବହୁତ ବଡ଼ ଏରିଆ ଅଛି। ଦେଖୁଛୁ ଆଜି ସବୁ ଖାଇବା ପିଇବା ହେଉଥିଲା ଖରାବେଳେ। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର କି ସଫା ସବୁ କରିଦେଇଛନ୍ତି, ଦିନରେ ଅଲରେଡ଼ି ଖାଇବା ପିଇବା ହେଉଥିଲା, ଆମେ ତ ଆସିପାରିନଥିଲୁ। ଆଉ ଚାଲନ୍ତୁ ଦେଖିବା କେତେ ସଫା କରୁଛନ୍ତି ନା, ଧୁଆଧୁଇ କରି ସବୁଆଡ଼େ କେତେ ବାଟ ସଫା କରୁଛନ୍ତି ସମସ୍ତେ, ମରା ପଡ଼ି କରି ଧୁଆଧୁଇ କରି ପାଇପରେ ସବୁ ପାଣି ଦେଇ ଧୋଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ମାନେ ବଡ଼ ଏରିଆ ଏଇଟା ନା ମାମା, ସେଇଠି ମାନେ ଜଣେ ବାବାଙ୍କ ଘର ଥିଲା ନା, ସେଠି ଯାଉଥିଲେ। କେତେ ଗଛ, ପୁରା ବଣ ଏରିଆ, ପୁରା ମାନେ କେତେ ସୁନ୍ଦର ଜାଗାଟା ହନୁମାନ ମନ୍ଦିର। ଏଠି ଏଇଠି ଅଶୋକ ବାବା ରହୁଥିଲେ, ଅଶୋକ ସେପଟେ ରହୁଥିଲେ, ଏଇଠି ଆଉ ଜଣେ କି ବାବା ରହୁଥିଲେ ନା। ତ ଫ୍ରେଣ୍ଡସ୍ ଆଗରୁ ସବୁ ସମସ୍ତେ ମାନେ ବାବା ମାନେ ଏଇଠି ସବୁ ରହୁଥିଲେ, ବୈକୁଣ୍ଠ ବାବା ତ ଆପଣମାନେ ଜାଣିନଥିବେ, ଏଠି ମାନେ କେନ୍ଦ୍ରାପଡ଼ାରେ ଯେଉଁମାନେ ଥିବେ ଯେଉଁମାନେ ଆସିଥିବେ ସେ ଜାଣିପାରୁଥିବେ ନା ଆମେ। ତ ବୈକୁଣ୍ଠ ବାବାଙ୍କ ଆଶ୍ରମ ଏଇଟା, ସେଠି ହନୁମାନ ମନ୍ଦିର ବି ଅଛି, ହଁ ଭୁବନେଶ୍ୱର ଏଠି ଅଛି, ଆପଣମାନେ ଜାଣିବି ଥିବେ ଆଶ୍ରମ, ହଁ ହଁ। ତ ଫ୍ରେଣ୍ଡ ସେଠି ସମସ୍ତେ ମାନେ ଆଗରୁ ରହୁଥିଲେ, ସମସ୍ତେ ବାବା ବାବା ମାନେ ସବୁ ରହୁଥିଲେ, ଆଉ ଏଠି ବି ଏବେ ସବୁ ରହୁଛନ୍ତି ନା ମାମା, ଏବେ ବି ସମସ୍ତେ ରହୁଛନ୍ତି। ହଁ ବା ସେ ବାଉଁଶ ଗଛ କେତେ, ତା ଭିତରୁ ଭିତରୁ କେତେ ଗଛ ସବୁ ଅଛି, କେତେ ଏଠି ସବୁ ମାନେ, ହଁ ବା ଏପଟ ଜାଗାକୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଆଣିନଥିଲି, ସେଇ ପର୍ଯ୍ୟନ୍ତ କେବଳ ମୁଁ ଆଣିଥିଲି ଆପଣମାନଙ୍କୁ ନା ମାମା, ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଣିଥିଲି, ସେଇ ଯେଉଁ ଖାଇବା ପିଇବା ହେଉଥିଲା ଆଉ ସେତିକି ପର୍ଯ୍ୟନ୍ତ। ତ ସେପଟେ ବି ଆହୁରି ଜାଗା ଅଛି, ସେପଟେ ଆହୁରି ସବୁ ଏରିଆ ଅଛି, ସେପଟେ ସବୁ ବହୁତ ବଡ଼ ଏରିଆଟି, ମନ୍ଦିରକୁ ଛାଡ଼ିଦେଲେ ଆହୁରି ଏପଟେ ବହୁତ ଏରିଆ ଭଲ ମାନେ, କମେ ହଁ ବା ଏଇଟା ହେଉଛି ତାଙ୍କର ମାନେ ଖାଇବା ପିଇବା ହୁଏ ସବୁ ସେଠି। ଆଜି ଦିନ ସାରା ଏଠି ପଣା ସଂକ୍ରାନ୍ତି ପାଇଁ ଖାଇବା ପିଇବା ହେଉଥିଲା, ଯେଉଁଥିପାଇଁ ଆମେ ତ ଆସିପାରୁନଥିଲୁ, ଆଉ ଏବେ ଆସିଲୁ ଟିକେ ବୁଲିକି ଯିବୁ ବୋଲି। ଆଉ ବାବା ଆସିଥିଲେ ଆସିନଥିଲେ, ବାବା ଆସିଥିଲେ ଆସିନଥିଲେ, ବୋଧେ ଆସିନଥିଲେ, ମୋର କାମ ଥିଲା ବା, କାମ ଥିଲା ଯେ ଭଲ ଖାଇଥିଲେ। ଏଇଟା କ'ଣ କୂଅ ମାମା, ଏଇଟା ବଡ଼ କୂଅଟା ନା କ'ଣ, କେତେ ବଡ଼ କୂଅଟା, ସେପଟେ ଆହୁରି ବି ଜାଗା ଅଛି। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ହନୁମାନ ମନ୍ଦିର ବି ପଳେଇବା, ଯିବା ଏବେ ଆଉ କେଉଁ ମନ୍ଦିର ଯିବୁ କହୁଥିଲୁ ବା, କାଳୀ ମନ୍ଦିର ଯିବା ଆଉ ଟିକେ ଗଲେ ସେଠି ଯାଉ ଯାଉ ସେଠୁ ଆସୁ ଆସୁ କାଳୀ ମନ୍ଦିର ଟାଇମ୍ ହେଇଥିବ। ତ ଫ୍ରେଣ୍ଡସ୍ ଆମେ ଟିକେ ଯିବୁ ଟିକେ ଦେଖିବା ସେ ମାର୍କେଟ କମା କୋଉଟା କେଉଁଠି ଯିବ କହୁଛି, ଟିକେ ସେଠି ଯାଇକି ଆମେ ଯିବୁ କାଳୀ ମନ୍ଦିର ଆଡ଼େ ଟିକେ ବୁଲିବାକୁ ଯିବୁ। ଖରାବେଳେ ବହୁତ ଖରା ହେଉଥିଲା, ଏପଟେ ଆମେ ଆସିପାରିଲୁନି କାହିଁକିନା ଭାଇଙ୍କ ସ୍କୁଲରୁ ସବୁ ଆସିଥିଲେ ଗାର୍ଡିଆନ୍ ମାନେ କଣ୍ଟାକ୍ଟରେ ଟିଚର୍ ସମସ୍ତେ, ତ ଆମେ ସେଥିପାଇଁ ଆସିପାରିଲୁନି ଆଉ ଏବେ ସେଥିପାଇଁ ଆସିଛୁ। ଏଇଟା ଆମ ଆମ୍ବ ଦେଖିବ କେତେ ହେଇଛି, ଆମ୍ବ ବହୁତ ସାରା ଆମ୍ବ ହେଇଛି, ଆମ୍ବ ଏଠି ବହୁତ ଗଛ ହେଇଛି ଚାରିଆଡ଼େ, ହେଲେ ଆମ୍ବ ଆମ୍ବ ଆଡ଼େ, ହଁ ଏବେ ଆମ୍ବ ସବୁଆଡ଼େ ହେଇଛି। ସେଠି ଦେଖିଲୁ ଅଦା ତାର ତୋଳା ହେଉଥିବ ନା, ହଁ ଫଟାଫଟା କରୁଛନ୍ତି ମନ୍ଦିରରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ତା'ପରେ ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ, ଯିବା ମମି। ତ ଫ୍ରେଣ୍ଡସ୍ ଏଇଟା ହେଉଛି ବୈକୁଣ୍ଠ ବାବାଙ୍କର ପ୍ରାର୍ଥନା ମଣ୍ଡପ ଏଇଟା। ତ ଫ୍ରେଣ୍ଡସ୍ ଆସି ଫାଇନାଲି ଆମେ ପହଞ୍ଚି ଯାଇଛୁ ଓଲ୍ଡ ବସ୍ ଷ୍ଟାଣ୍ଡରେ,
ଟିକେ ମାମା କ'ଣ ଟିକେ ଜିନିଷପତ୍ର କ'ଣ ନେବ କି ମାର୍କେଟିଂ କ'ଣ କରିବ ଆଉ ଦେଖନ୍ତୁ କେତେ ସୁନ୍ଦର କି ସଜା ହେଇଛି ତ ଆପଣମାନଙ୍କ ସହିତ ମୁଁ ସେୟାର କଲି ଚଳନ୍ତୁ ତାପରେ ପରେ ଆମେ ପୁଣି ଗଲେ ଯିବା କାଳୀ ମନ୍ଦିର Thank you.